Hi guys, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବାର ଅଛି ମାମୁଁ ଘରକୁ। ତ ସେ ସକାଳୁ ସକାଳୁ ଉଠି ସବୁ ସମସ୍ତେ କାମରେ ବ୍ୟସ୍ତ। ମାମା ତ ରେଡ଼ି ବି ହେଇସାରିଲାଣି, ଗାଧେଇ ପାଧେଇ ଠାକୁର ପୂଜା କରି ଶାଢ଼ୀ ପିନ୍ଧି ରେଡ଼ି। ମୁଁ ସକାଳୁ ବି ଡ୍ରେସ୍ ପ୍ୟାଣ୍ଟ ପ୍ୟାକିଂ କରିକି ଗାଲେଇ ଦେଇଥିଲି, ବ୍ରସ୍ ହେରିକା କରିକି ସବୁ ରେଡ଼ି ହେଇସାରିଛି। ବାସ୍ ଯିବି, ଡ୍ରେସ୍ ପିନ୍ଧିବି, ମୁଣ୍ଡ କୁଣ୍ଡେଇବି, ଆମେ ବାହାରିବା। ସୋ ମୁଁ କନଫ୍ୟୁଜ୍, ମୁଁ କେଉଁ ଡ୍ରେସ୍ ପିନ୍ଧିବି। ତ ଦେଖିବା କ'ଣ ଗୋଟେ ପିନ୍ଧେଇକି, ଚୁଟି କୁଣ୍ଡେଇକି ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ତାପରେ ଆମେ ଗଲା ପରେ କ'ଣ ହେଲା କି ଗଲୁ ବୋଲି କ'ଣ ହେଲା, ସେସବୁ ମୁଁ ପରେ ପରେ ଦେଖେଇବି। ତ ଚାଲନ୍ତୁ। ତ ଆମେ ସବୁ ରେଡ଼ି, ମାମା, ମୁଁ, ଗୁଡୁ ଯିବାକୁ। ମୁଁ ରହିଯିବି ଭାବୁଛି, ଆଉ ଆସିବିନି। ଏଠି କ'ଣ କରିବି? ସେଠି ଆଈ ପାଖରେ ରହିବି, ଖାଇବି, ପିଇବି, ବୁଲିବି। କଲେଜ ହେରିକା ଯିବାକୁ ଇଚ୍ଛା ବି ହେଉନି। ରହିଯିବା ଭାବୁଛି, ସେଟଲ୍ କରିଯିବା ସେଠି। ଡ୍ରେସ୍ ତ ନେଇଛି, ମୁଁ ରହିଯିବି। ଏମାନେ ଆସିବେ, ମୁଁ ରହିଯିବି। ଆଉ ତ ଚାଲ ଯିବା, ଯାଇକି ଦେଖା ହେବା। ତାପରେ ଆମେ ବାହାରିଗଲୁ ମାମୁଁ ଘରକୁ। ଆଉ ବାଟରେ ଏତେ ସୁନ୍ଦର ପାଗ ହେଇଥିଲା, ମାନେ ଆକାଶଟା କେଡ଼େ ସୁନ୍ଦର ଦିଶୁଥିଲା। ମୁଁ ଆପଣମାନଙ୍କ ପାଇଁ ରେକର୍ଡ଼ କରିଦେଇଛି। ଆଉ ଖରା ବି ବହୁତ ଜୋର ହେଇଥିଲା, ମାନେ ଖରା ଯେ ମାନେ ତମେ କେଉଁଠି ବସିପାରିବନି କି କିଛି ଗୋଟେ ମିନିଟ୍ କି 2 ମିନିଟ୍ ଠିଆ ହେଇପାରିବନି, ଏତେ ଖରା ହେଉଥିଲା। ବଟ୍ ତାପରେ ବି ଆମେ ବାହାରି ଯାଇଥିଲୁ ମାମୁଁ ଘରକୁ। ତ ମୁଁ ଏତିକି ବାଟର ଭିଡ଼ିଓ ରେକର୍ଡ଼ କରିଦେଇଥିଲି ତ। ତାପରେ ଏବେ ଆମେ ମଝି ବାଟରେ ରହିଲୁ ଆଳୁଦମ ଦହିବରା ଖାଇବା ପାଇଁ। ଲୋକ ମତେ ଅନଉଛନ୍ତି। ତ ମାମା, ମୁଁ ଦେଖେଇଗଲି। ହଉ, ଆଳୁଦମ ଦହିବରା ଆସୁ, ତାପରେ କଥା ହେବା। ଏଇ ଆସିଗଲା ଆମ ଆଳୁଦମ ଦହିବରା। ଟିଡ଼ିଙ୍ଗ ଟିଡ଼ିଙ୍ଗ, ଟେଷ୍ଟି ଦେଖାଯାଉଛି। ତ ଖାଇ ଦେଇକି ଯିବା ହାରି, ଲେଟ୍ ହେଲାଣି। ଚଲ। ତାପରେ ବାଟରେ କାଶତଣ୍ଡି ଫୁଲ ଗଛ ବି ବହୁତ ସାରା ଦେଖିଲୁ। ମାଆଙ୍କ ଆଗମନରେ ଚାରିଆଡ଼େ କାଶତଣ୍ଡି ଫୁଲ ଗଛ। ଆଉ ଛୁଆବେଳୁ ମୁଁ ସବୁବେଳେ ଦେଖିବା ମୋତେ ବହୁତ ଇଚ୍ଛା, ମାନେ ବହୁତ ଭଲ ଲାଗେ ଦେଖିବାକୁ। ଆଉ ଏବେ ତ ସମସ୍ତେ ରିଲ୍ ଶୋଇ ଶୋଇ ଆସି ପହଞ୍ଚିଗଲି। ମୁଁ ଶୋଇ ପଡ଼ିଥିଲି ବାଟରେ, କେତେବେଳେ ଘର ହେଇଗଲା ମୁଁ ଜାଣିପାରିଲିନି। ପହଞ୍ଚିଗଲୁ। ମାମା ଆସୁଛି, ମୁଁ ଯା ଭିତରକୁ। ଆସୁ ଆସୁ ଆମ ମ୍ୟାଡ଼ାମ ଏଠି। ହାଇ କରିଦେ, ହାଇ କହୁନୁ, ହାଇ ହାଇ କହ। ପାଟିରେ ହାଇ କହ, ଏମିତି ହାଇ ପାଟିରେ କହୁନୁ। ହଁ, ପୁରା ଗୁଡୁକୁ ଦେଖିକି ଲାଜ କରୁଛି, କେବେଠୁ ଦେଖିନି। ହି, ହି, ହି। କଣ ଷ୍ଟାର୍ଟ କରିବି? ଆରେ। କଣ ଷ୍ଟାର୍ଟ କରିବି କହୁନୁ? ଷ୍ଟାର୍ଟ କରିବେ ମାନେ ଏଇଟା ଫଟୋ କାର୍ଡ, ଏଇଟା ଯୋଉ ରେଡ୍ କଲର୍ ଯାଉଛି ସେଇଟା ହାତ ମାରେ ଆଉ ଏଇଟା ଫୁଲ। ଓ, ରେଡ୍ କଲର୍ଟା ହାତ ମାରିଲେ ଭିଡ଼ିଓ ହବ? ତୁ କରୁ? ଆରେ। ତୁ ଜାଣିଛୁ ନା ନାଇଁ? ହଁ କି ନାଇଁ ହଉନୁ? ଫଟୋ ଆଉ କଣ? ଆଗେ ଦେଖୁଛି। ହଁ, ତୁ ଆଗ ମତେ କହ, ତାପରେ ମୁଁ ଦେବି। କହିସାର। ଟାଟା ଗେମ୍ ଅଛି, ଟାଟା ଗେମ୍। କଣ କହିଲୁ? ଟାଟା ଗେମ୍ ଯାଉଛି। ଷ୍ଟାର୍ଟ କେମିତି ହଉଛି? ହଁ, ଷ୍ଟାର୍ଟ କେମିତି ହଉଛି ଫଟୋ? ଫଟୋ ଯୋଉ ଅଛି। ହଁ। ଏପଟେ ଯୋଉ ଏପଟେ ନାଇଁ, ନାଲି କଲର୍ଟା। ନାଲି କଲର୍ଟେ, ହଁ। ହଁ, ତଳେ। ତଳେ, ହଁ। ମାନେ ଗୋଲ ହ୍ୱାଇଟ୍। ଗୋଲ କଲର ହେଇ ନା ରେଡ୍ କଲର ସେଇଟା ହେଇଛି। ହାତ ମାରିଦେବୁ, ପୁଣି ହେଇଯିବ ଭିଡ଼ିଓ ଷ୍ଟାର୍ଟ। ସେଇଟା ହାତ ମାରିଦେଲେ ଭିଡ଼ିଓ ଷ୍ଟାର୍ଟ ହେଇଯିବ। ତୁ ଜାଣିଛୁ? ତୁ କରୁ? କାହା ଭିଡ଼ିଓ କରୁ? ଆରେ। ତୁ କହୁନୁ କାହା ଭିଡ଼ିଓ। ମୁଁ ଦଣ୍ଡ ଫୋନ ହେନ୍ତି ଭିଡ ନା। କହ, କାହା ଭିଡ଼ିଓ କରୁ ତୁ? କାହା ଭିଡ଼ିଓ କରୁ? କାଇଁ ମନ୍ଦିର, କାଇଁ ମେହେନ୍ଦି, ମେହେନ୍ଦି କାଇଁ, କାଇଁ ମେହେନ୍ଦି? ସୋ ଗାଇଜ୍, ଏବେ ବାଜିଲାଣି ସନ୍ଧ୍ୟା 5:30 ଉପରକୁ ହେଲାଣି, ମାନେ 6ଟା ବାଜିବା ପାଖାପାଖି। ଆମେ ସବୁ ଏବେ ବାହାରୁଛୁ ଗାଁ, ମାନେ ଆମ ମାମୁଁ ଘରେ ଏଇ ପାଖରେ ଦେବୀ ମା ଗୋଟେ ହୁଅନ୍ତି। ସବୁ ବର୍ଷ ଛୁଆବେଳୁ ଯାଉ, ତ ଏ ବର୍ଷ ବି ଯିବୁ। ତ ବାହାରୁଛି ମୁଁ। ମୁଁ ଗୋଟେ ନୂଆ ଡ୍ରେସ୍ଟେ ଆଣିଥିଲି ପିନ୍ଧିକି ଯାଇଥାନ୍ତି ବୋଲି, କିନ୍ତୁ ବର୍ଷା ସବୁ ବର୍ବାଦ କରିଦେଲା। ବର୍ଷା କାଚୁଛି ଯେ, ମୁଁ କହିଲି ତାହେଲେ ଥାଉ। ମାମା ମନା କଲା କି ଏ ବର୍ଷା ପାଗରେ ନୂଆ ଡ୍ରେସ୍ ପିନ୍ଧିକି ଯିବା କିଛି ଦରକାର ନାହିଁ, ଖରାପ ହେଇଯିବ ଡ୍ରେସ୍। ସେ ଡ୍ରେସ୍ଟା ଥାଉ, ପଛରେ ପଛେ ପିନ୍ଧିପାରିବୁ। ବର୍ଷା କାଦୁଅ ହବ, କିଛି ପିନ୍ଧିବା ଦରକାର ନାହିଁ। ତ ସେ ସବୁ ଯେଉଁଟା ପିନ୍ଧିକି ଆଇଥିଲି ମାମୁଁ ଘରକୁ, ସେଇଟା ପିନ୍ଧିକି ଚାଲ ଯିବା ହେରି। ଯାଇକି ସେଇଠି ଦେଖା ହବା। ଏ, ଆଈ, ମାମା, ଅଜା ସବୁ ରେଡି। ଚାଲ, କାଦୁଅ ମାଦୁଅ ହେଇଯାଇଥିବ। ହୁଁ, ବଢିଆ ଲାଗୁଛି। ଆଈ ପୁରା ଝାକାସ। ବଢିଆ ବଢିଆ ମାନେ ଭିଡ଼ିଓ। ତାପରେ ଆମେ ଯାଇ ଆଗ ପହଞ୍ଚିଲୁ ହର ପାର୍ବତୀଙ୍କ ମେଢ଼ରେ। ମାନେ ଏକା ବେଳେ ଦଶହରା ବେଳେ ସବୁ ବର୍ଷ ହର ପାର୍ବତୀଙ୍କ ବି ମେଢ଼ ହୁଏ। ଏପଟେ ତ ମୁଁ କେବେ ଦେଖିନି, ବଟ୍ ମାମୁଁ ଘର ସାଇଡ଼ରେ ସବୁ ବର୍ଷ ଆମେ ଯାଉ। ବର୍ଷା ସକାଶେ କିଛି ଦୋକାନ ବଜାର ଲାଗିନଥିଲା। ବହୁତ କଷ୍ଟରେ ଠାକୁରଙ୍କ ବରାଦରେ କେମିତି ହେଇପାରିଥିଲା, ବହୁତ ବଡ଼ କଥା। ତ ଆମେ ଅଟୋରେ ଯାଇକି ପହଞ୍ଚିଗଲୁ ସେଠି। ଆଉ ବହୁତ ସୁନ୍ଦର ବି ମେଢ଼ ହେଇଥିଲା। ଅବଶ୍ୟ କିଛି ଦୋକାନ ବଜାର ଲାଗିନଥିଲା, କାରଣ ବର୍ଷା ଯେଉଁ ରେଟ୍ରେ ହେଉଥିଲା, ଆଗକୁ ଆପଣ ଦେଖିବେ ଦୁର୍ଗା ମେଢ଼ ଠେଇ ବର୍ଷା କାଦୁଅ କେଉଁ ରେଟ୍ରେ ସବୁ ଥିଲା। ତ ସେ ହିସାବରେ କରିନାହାନ୍ତି ହିଁ ବେଟର୍ ଅଛି। ଯେହେତୁ ସଫାସୁତୁରା ରହିବ ଏରିଆଟା ଭଲ। ସେଠି ବହୁତ ସାରା ଖାଇବା ଦୋକାନ ହେରିକା ହେଇଯାଇଥିଲା। ଆଉ ଏତେ କାଦୁଅ ଯେ ଗୋଡ଼ ପୁରେଇ ହେଉନି। ଆଉ ମୁଁ କାଦୁଅ ଦେଖିଲେ ମାନେ ଏମିତି ଡେଇଁବି, ଆପଣମାନେ ବିଶ୍ୱାସ କରିବେନି। ମୁଁ ଖାଲି ଚିଡ଼ଚିଡ଼ି ହେଲି, କିଛି କିଣିବା ପାଇଁ ରହିଲିନି, କିଛି ରହିଲିନି। ଖାଲି ଚିଡ଼ଚିଡ଼ି ହେଇକି କେମିତି ଘରକୁ ଆସିବି ବୋଲି ସେଠି ଜିଦ୍ଦି କଲି। ତ ଆମେ ଠାକୁରଙ୍କୁ ଦର୍ଶନ କରିକି ମାମା ହେରିକା ଗଲେ ଦୀପ କିଣିବାକୁ, ଠାକୁରଙ୍କ ପାଖରେ ଦୀପ ଜଳାଇବେ ବୋଲି। ତ ମୁଁ ସେଇଟା ବି ରେକର୍ଡ଼ କରିଦେଇଥିଲି। ତାପରେ ବହୁତ ସୁନ୍ଦର ସଜାଇ ବି ଥିଲେ ସେମାନେ, ତ ଦେଖିବା ଲାୟକ ଥିଲା ହିଁ। ତାପରେ ଆମେ ଯାଇ ପହଞ୍ଚିଗଲୁ ଏଇଟା ଆମ ଦୁର୍ଗା ମେଢ଼ ଠେଇ। ବହୁତ ସୁନ୍ଦର ହେଇଥିଲା ସତ, କିନ୍ତୁ ଏତେ ଭିଡ଼ ଯେ ଲୋକ ଗୋଡ଼ ପୁରେଇ ପାରିବନି ତମେ ତା ଭିତରେ। ତାପରେ କିଏ ଗୋଡ଼ ଉପରେ ଚଢ଼ି ଯାଉଛି, କିଏ ହାତ ଉପରେ ଚଢ଼ି ଯାଉଛି। ମାନେ ଏଠି ଏତେ ଭିଡ଼, ମାନେ ଭୁବନେଶ୍ୱରରେ କେଉଁ ରେଟ୍ରେ ସେଦିନ ଭିଡ଼ ଥିବ, ଆପଣମାନେ ତ ଭାବି ହିଁ ପାରୁଥିବେ। ତ ଆମେ ଯାଇକି ବହୁତ କଷ୍ଟରେ ପଶିଗଲୁ। ମୁଁ ବହୁତ କିଛି ରେକର୍ଡ଼ ବି କରିଲିନି ଏଇଥିପାଇଁ କି କାରଣ ଫୋନ୍ ଯେହେତୁ ମୋର କାଳେ କିଏ ଭିଡ଼ି ନେବେ କି କ'ଣ, ସେ ଭିଡ଼ରେ ମୋତେ ଭାରି ଡର। ବହୁତ କଷ୍ଟେ ମଷ୍ଟେ ଭିତରକୁ ପଶିଲୁ। ଏତେ ଭିଡ଼, ତାପରେ କାଦୁଅ ମାଦୁଅ ଯୋଗୁଁ ଚପଲ ଥିବାରୁ ଗୋଡ଼ ବି କାଦୁଅ ହେଇଗଲା ମୋର। ଏଇଭଳିଆ ଠାକୁରଙ୍କୁ ତ ଦର୍ଶନ କରିବା କଥା, ଯାହା ହେଲା ହେଲା, ସବୁ ଠାକୁରଙ୍କ ବରାଦ। ତ ଯାଇକି ଇଏ ପହଞ୍ଚିଲୁ। ଆଉ ବହୁତ ସୁନ୍ଦର ବି ଠାକୁର ହେଇଥିଲା। ଭିତରକୁ ଅବଶ୍ୟ ପୁରା ଭିତରକୁ ଯିବା ବହୁତ କଷ୍ଟ, କାରଣ ଲୋକ ଏତେ ଥିଲେ ଯେ ମାନେ ଫଟୋ ସେଠି ତ ଉଠେଇବା ଦୂର କଥା, ଠାକୁରଙ୍କର ବି ଫଟୋ ଉଠେଇବା ବହୁତ ମୁସ୍କିଲ ହେଇଯାଇଥିଲା ସେ ଭଳିଆ ସିଚୁଏସନରେ। ତ ବହୁତ କଷ୍ଟେ ମଷ୍ଟେ ଗଳି ପଶିକି ଫୋନ୍କୁ ଧରି ଧରିକି ଯାଇକି ଆଗ ପଶିଲି, ଠାକୁରଙ୍କ ଦର୍ଶନ କଲି, ଆପଣମାନଙ୍କ ପାଇଁ ବି ରେକର୍ଡ଼ କରିକି ଆଣିଲି। ତାପରେ ଆମେ ବାହାରକୁ ଆସିକି ୱେଟ୍ କରିଥିଲୁ ଅଜାଙ୍କ ପାଇଁ। ଆଉ ଦେଖିପାରୁଥିବେ କେତେ ଭିଡ଼। ଏଇଟା ହେଉଛି କେବଳ ମଣ୍ଡପ ଆଗରେ ଭିଡ଼। ଆଉ ମାନେ ଦୋକାନ ବଜାର ଏରିଆରେ ତ ଏତେ ଭିଡ଼ ଯେ ତୁମେ କେଉଁ ଦୋକାନରେ 2 ମିନିଟ୍ ଠିଆ ବି ହେଇପାରିବନି। ଆଉ ମୁଁ ସେଇ ସକାଶେ କିଛି ଆଣିଲିନି ବି। ତାପରେ ଆମେ ଅଜା ଆସିଲା ପରେ ବାହାରି ଗଲୁ ଦୋକାନ ବଜାର ବୁଲିବାକୁ। ଖାଲି ମୋ ଆଈ ଆଗ ମାନେ କିଛି କିଣିଲା। ସିଏ ବି କିଣିଲା କ'ଣ କହିଲା, ମାନେ ସେ ଯେତିକ ଚୁଡ଼ି ଦୋକାନ ଦେଖିବ, ସେ ଖାଲି ସେଇଠି ହିଁ ଲାଖିଯିବ। ଆଣ୍ଡ ସତକୁ ସତ ସବୁ ବର୍ଷ ଭଳିଆ ଏଇ ବର୍ଷ ବି ସେୟା ହେଲା। ସେ ଚୁଡ଼ି ଦୋକାନ ଦେଖିକି ଲାଖିଗଲା, 15 ମିନିଟ୍ ସେଠି ଠିଆ ହେଲା। ଆଉ ତା ପସନ୍ଦର ଚୁଡ଼ି, ତା ହାତ ମାପ, ହାଡ଼ ମାପ, ମାନେ ହାତରେ ହାଡ଼ ମୋଟା ହାଡ଼ ତ ବଡ଼ ଚୁଡ଼ି ଲାଗେ, ତ କଷ୍ଟ ହୁଏ ମିଳିବାକୁ। ତ ସେ ଖୋଜି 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 15 ମିନିଟ୍ ଖୋଜିକି ନା ଆଟ୍ ଲାଷ୍ଟ ପାଇ ହିଁ ଗଲା। ତ ସେ ସେଇଆକୁ ଦେଖୁଥିଲା ବସିକି, ଦେଖି ଦେଖିକି ବାଛିକିନା ସେ କିଣିଲା। ତାପରେ ଆମେ ଗଲୁ କେଉଁ ଏଇଟା ଗୋଟେ ଦୋକାନ ଯେଉଁଠି ବୋଧେ ଲୁହା ଆଉ ଇଏ ହେରିକା ମିଳୁଛି। ସେଠି ଗୋଟେ କୋରଣା କିଣିଲା। କୋରଣା ମାନେ ଯେଉଁ ନଡ଼ିଆ କୋରନ୍ତି, ସେୟାକୁ ବୋଧେ ମେ ବି, ହଁ, ତ ସେଇଟା ହିଁ ହେଇଥିବ। ତାପରେ ଆମେ ଆଇଲା ବେଳକୁ ଦେଖିପାରୁଥିବେ ଖେଳ ଏରିଆ, ମାନେ ଛୋଟ ଛୁଆଙ୍କ ପାଇଁ ଲାଗି ବି ଥିଲା, ବଟ୍ ଏତେ ଭିଡ଼। ମୁଁ ଖାଲି ଗୋଟିଏ ଜାଗାରେ ଠିଆ ହେଇଥିଲି, ଆମ ଗୁଡୁ ପାଇଁ ଖାଇବା ନେବୁ ବୋଲି ବାଧ୍ୟ ହେଇକି ଠିଆ ହେଇଥିଲି ସେ କାଦୁଅରେ। ତ ଆଜି ପାଇଁ ଏତିକି ଥିଲା। ଆଉ ତାପରେ ଘରକୁ ଯାଇ କିଛି ମୁଁ ବ୍ଲଗ୍ କରିନି, ଥକି ଯାଇଥିଲି, ଶୋଇପଡ଼ିଥିଲି। ତା ପରଦିନ ସକାଳୁ ସକାଳୁ ଆମେ ଆମ ଘରକୁ ରିଟର୍ନ ବାହାରିଲୁ, କାରଣ ମୋର ଏଠି ଗୋଟେ କାମ ଥିଲା ସେଦିନ ସକାଳୁ ହିଁ। ତ ପୁରା ସକାଳୁ ଉଠିକି 8ଟା 8:30 ବେଳକୁ ଉଠିକି ଆମେ ବାହାରିଗଲୁ ଘରକୁ। ଆଉ ସେ କାମଟା ବି ଆସିକି କରିଲି, ମାନେ ଅଧା ଅଧି ହେଇକି ଅଛି, ତାର କିଛି ଠିକ୍ ଠିକଣା ନାହିଁ, ତ ମୋତେ ବତେଇବାଟା ଠିକ୍ ହେବନି। ତ ଯଦି ଇନ୍ କେସ୍ କେବେ କମ୍ପ୍ଲିଟ୍ ହେଲା ତ ମୁଁ ସିଓର ଜଣେଇବି। ତ ଆଜି ପାଇଁ ତ ଏତିକି, ଆଉ କିଛି ନାହିଁ। ଆ ପରଦିନର ବ୍ଲଗ୍ ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିବାକୁ ପାଇବେ। ସୋ ଏ ବ୍ଲଗ୍ ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରିବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଉତ୍ସାହିତ କରିବେ, ଯେମିତିକି ମୁଁ ଆଉ ନୂଆ ନୂଆ ଭିଡ଼ିଓ କରିବି। ରହୁଛି, ନମସ୍କାର।